हेलो फ्रेंड्स, वेलकम टू आवर ब्लॉग। तो लोपा मुद्रा तंटी तो पड़ जाइए, सी कथा भी कही पारना, तो ये बस कि बादाम भाजुं खियापिया करना आंटी में किसी भी कही पारना, मैंने पार्टी किसी भाने कहले टे। हेलो फ्रेंड्स, वेलकम टू आवर ब्लॉग। हाँ हम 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 चेस्टा कल हम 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 चेस्टा कल हम हम ना तो कंठटा केमती शुभुची कौ भयस भाया काउ कि कोईले कि घर चटिया कमेंट कर तो किसी भी कही पारना, तंटी पूरा ये पड़ जाए मेडिसिन खाई तथा भल है भल हम इतना बादाम भजा चलते पूरा बादाम घास दीटा मिल भावुँ शीत दिन बादाम खाइबार मजा किसी अलग कहीं दीटा मैंने दीटा मुझे पूरा अधिका नेबी आ माँ खाली कहे आ लुडु खेल लुडु खेल थे मत हरे जीवन खाली कहूँ सब आ खेल छोटा चढ़ बाहर पदक माँ बादाम खे सर माँ बादाम खाऊ कि कौच मत लुडु खेल खाली तो मजा लगुच पूरा पूरा शिखिनी ना तो कितने खुशी लगुच देख मुझे कहीपर कब उपरको उठी पारे ना छड़ा ही खट उपरे पूरा पूरी तू कौन कर मूर्ति बुनि हगिमुनि लोप मुद्रा जगे बस आज ये पूरा धरुंच खेल सहित कबू क्या जीव जाए तो हाथ देख हाथ देखा हाथ में बस पड़ जाओ धर आड़े आठ पाखर आठ पाखर आड़े पाखर मंदिर कमी धरी सी नुआ नुआ जस्ट बाहर काली बाहर नुआ वर्ष जो कुछ तुमको माँ कर सर देखिए छाड़े तले देखिए छाड़ देखिए आंगुठ टेक पाख नि देखिए कौन रिएक्शन आज पंजूरी पाख देखिए कौन कौन छाड़ दिए छाड़ दिए जाऊ तो ये सब भितर पशुं भर पशन इच्छा भितर बाहर देखिए देखिए बोबूँ कि ये पदार अच्छे आम पाखे आपको पदार छाड़दे भी चल ये जीवन कड़े कि आज समस्त जीवन ना पल छाड़ फोपड़ी फुट दबा डर किसी कर पोषा मन मन खियापिया कर हाथ में नहीं माँ ही आसगला देखा रहा को धर हाथ देखा एन हाथ देखा हाथ टा देख हाथ खसरा कर तमें खेल खेल तो सी बहुत समय बापा माँ को खोजला बापा माँ पूरा चित्कार कल धड़ाटा हूँ फादर आ ग्रीन टाइम देखा मदर ये ग्रीन टा पस तो खाया देवे बापा खाया दब तक दौ नी देख पैटर दे देखी दौनी खाया देखी
ଲାଇଟର ଦେଉଛି ବା ହେଇ ଖୋଇ ଦେଉ ଖୋଇଥିବା ଖାଇପାରିବୁନି ଭାଇ ଦେଖିଲି ମାନେ ଚଢ଼େଇ ମା ବାପା ଦୁଇ ଜଣ ତ କେୟାର ନେଉଛନ୍ତି ନା ସେ ତ ଭିତରେ ପଶିଗଲା ଏବେ ଯିବା ଟିକେ ଟିଉସନ୍ ପିଲା ମୋର ଆସିଗଲାଣି ଜଣେ ତାକୁ ପଢ଼େଇଦେବା ଏଇମାନେ କିନ୍ତୁ ବର୍ତ୍ତମାନ ଲୁଡ଼ୁ ଖେଳିବେ ତିନି ଜଣ ମୋତେ ଡାକୁଥିଲେ କିନ୍ତୁ ମୋର ତ ଟିଉସନ୍ ଅଛି ସେମାନେ ଲୁଡ଼ୁ ଖେଳିବେ ମୁଁ ଯାଏ ମୁଁ ଏକ ଟିଉସନ୍ ସରେଇ ଦିଏ ତାପରେ ଯାହା ହବ ଦେଖାଯିବ କ'ଣ ଚାଲିଛି ଲୋପା ମନ୍ଦ୍ରା କହିପାରିବିନି ତା କାରଣ ତାଙ୍କର ତଣ୍ଟି ପଡ଼ିଯାଇଛି ମୁଁ ବାରମ୍ବାର ଆଜି ପଚାରୁଛି କିନ୍ତୁ ମୋର ମନେ ରହୁନି ତଣ୍ଟିଟା ଫିଟୁନି ମେଡ଼ିସିନ୍ ତ ଖାଇଛନ୍ତି କେତେବେଳେ କମୁଛି ଦେଖିବା କାଲି ରାତିରେ ଆମେ ଦୁଇ ଜଣ ଶୋଇଲୁ କାରଣ ଥଣ୍ଡା ଦୁଇ ଜଣଙ୍କୁ ପ୍ରବଳ କାଲି ଯେଉଁ ଫିଷ୍ଟର ବାଧା ନା ତ କିଛି ବି ଆଜି କହିପାରୁନାହାନ୍ତି କିଛି କହିପାରୁନି ଯାହା କହୁଛନ୍ତି ଠାରିକି ଏଇଆ ତ ଏବେ ସନ୍ଧ୍ୟା ଦିଆହେବ ମୌନବ୍ରତ କହୁଛନ୍ତି ମୁଁ ମୌନବ୍ରତ କରୁଛି ପ୍ରବଳ ଥଣ୍ଡା ହେଇଯାଇଛି ମୁଁ ବି ମୋ ନାକ ଫିଟୁନି ମୁଁ ଗାମଛାଟା ଧରିକି ବୁଲୁଛି ସାଙ୍ଗରେ ନାଇଁ ନାକ କେତେ ଦୂର ବନ୍ଦ ଅଛି ଆପଣ ଜାଣିପାରୁଥିବେ ଆପଣମାନେ ଜାଣିପାରୁଥିବେ କଥା ମାଧ୍ୟମରେ କଥାଟା କେମିତି ଗଁ ଗଁ ଶୁଭୁଛି ତ ଲୋକମାନେ ଏବେ ସନ୍ଧ୍ୟା ଦେଇଦେବେ ସନ୍ଧ୍ୟା ଦେଲା ପରେ ଟିଉସନ୍କୁ ପୁଣି ଯିବାକୁ ପଡ଼ିବ ମାନେ ଯାହା କହୁଛନ୍ତି ଠାରିକି ଆଉ ମାନେ ତାଙ୍କର ନାକ ବନ୍ଦ ମୋର ପାଟି ବନ୍ଦ ସେ ସେଇଆ କହୁଛନ୍ତି ମାନେ ଫିଟୁନି ଟୋଟାଲି ତଣ୍ଟି ପଡ଼ିଯାଇଛି ମୁଁ ଏମିତି ଦେଖିଲି ଫାର୍ଷ୍ଟ ଟାଇମ୍ ଯେ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଏମିତି ବି ତଣ୍ଟି ପଡ଼ିଯାଏ ମୋର ତ କେବେ ପଡ଼ିନି ଏମିତି କେମିତି ଏବେ ପଡ଼ିନି ସେ କିଛି ବି କହିପାରୁନାହାନ୍ତି ହସ ଯେତିକି ଲାଗୁଛି ଦୁଃଖ ବି ସେତିକି ଲାଗୁଛି କାରଣ ଭଲ ଲାଗୁନି ମୋ ନାକ ବି ବନ୍ଦ ମୋତେ ତ ଥଣ୍ଡା ହୁଏ ସବୁଦିନ ସେଇଟା ନର୍ମାଲ୍ ଜିନିଷ ମୋ ପାଇଁ କିନ୍ତୁ ତାଙ୍କର ତଣ୍ଟିଟା ପଡ଼ିଯାଇଛି ପୁରା କିଛି ବି କଥା ହେଇପାରୁନାହାନ୍ତି ଭାଇଆର ମୋର ଏବେ ଏଠି ବସିଛୁ ଭାଇଆକୁ ମୁଁ ସ୍କୁଲ୍ ଆଣିବାକୁ ଯାଇଥିଲି କିନ୍ତୁ ସେ ସ୍କୁଲ୍ ତାଙ୍କ ବାବାଙ୍କ ସାଙ୍ଗରେ ପଳେଇ ଆସିଛି ମାନେ ଦାଦାଙ୍କ ସାଙ୍ଗରେ ପଳେଇ ଆସିଛି ମୁଁ ଗୋଟେ ପଟେ ଗଲାବେଳେ ଦାଦା ତାକୁ ଅନ୍ୟ ପଟେ ନେଇକି ପଳେଇ ଆସିଛି ତ ମୁଁ ସ୍କୁଲ୍ରେ ୱେଟ୍ କରିଛି ଯେତେବେଳେ ଭାଇଆ ପଳେଇଲେ ଏଇଟା ବିଛୁଆଛି ମୋତେ କହିବୁନି ଜାଣିନି ମାନେ କହୁଛି ମୁଁ ଜାଣିନି କ'ଣ ପଢ଼ାଇଲା ସ୍କୁଲ୍ରେ ରିସେସ୍ ପୂର୍ବରୁ ଗଣିତ ଆଉ କ'ଣ ଫାଷ୍ଟ ପିରିୟଡ଼ରୁ ପ୍ରାଚୀନ କହିଲା ପରେ ଆମକୁ ସାହିତ୍ୟ ଦିଦି ଦେଇଦେଲେ ସବୁ ଲେଖ ବିଷୟ ସାହିତ୍ୟ ଦିଦି ଦେଇଦେଲେ ଲେଖିବାକୁ ଆଉ ଗଣିତ ଖାଲି ପଢ଼ା ହେଇଛି ଆଉ କିଛି ପଢ଼ାଇନି ଆଉ ରିସେସ୍ ପରେ ବିଜ୍ଞାନ ବିଜ୍ଞାନ ଖାଲି ଆଉ କିଛି ପଢ଼ାଇନି ତ ସ୍କୁଲ୍ ଯାଉଛି ଦିନମାନ ଦୁଇଟା ସବଜେକ୍ଟ ପଢ଼ା ହେଉଛି ଏଇଆ ତ ତିନିଟା ଆଉ କ'ଣ ବିଜ୍ଞାନ ଗଣିତ ବା ଆଉ କ'ଣ ଫାର୍ଷ୍ଟଟା କ'ଣ ତ ସ୍କୁଲ୍ରେ ଟିକେ କ୍ଲାସ୍ ହେବା ଜରୁରୀ ରେଗୁଲାର ଟିକେ କ୍ଲାସ୍ ହେଉନି ତ ଏଥିପାଇଁ ପିଲାଙ୍କ ଭବିଷ୍ୟତ କଥା ନା ତ ତେଣୁକରି କ୍ଲାସ୍ କରିବାଟା ଜରୁରୀ କିନ୍ତୁ ସ୍କୁଲ୍ରେ ସେଭଳି ପ୍ରକାର କ୍ଲାସ୍ ହେଉନି ମୁଁ ପ୍ରାୟ ଆଠୁ ବୁଝେ ସବୁଦିନ କିନ୍ତୁ ଦିନକୁ ଦୁଇଟା ଗୋଟେ ଏମିତି କ୍ଲାସ୍ ହେଉଛି ତ କ୍ଲାସ୍ ହେଲେ ତ ପିଲା ଇମ୍ପ୍ରୁଭ୍ କରିବେ ନା ତ ରେଗୁଲାର କ୍ଲାସ୍ ହେଉନି ତ ଯେଉଁଠି ବି ଏମିତି ହେଉଛି କମ୍ପ୍ଲେନ୍ କରନ୍ତୁ ମୋତେ ଯେଉଁମାନେ ବି ଗାର୍ଡ଼ିଆନ୍ ଦେଖୁଛନ୍ତି କାରଣ ପିଲାଙ୍କ ଭବିଷ୍ୟତଟା ପିଲା ମୁଁ ଗୋଟେ ଟିଚର୍ ହିସାବରେ କହୁଛି ପିଲାଙ୍କୁ ଯଦି ଆମେ ଠିକ୍ସେ ଏବେ ନ ଗଢ଼ିବା ତାହେଲେ ପିଲାମାନେ ବେକାର ହେଇଯିବେ ଯେମିତିକି ଆମେ ଗଛ ଲଗାଉଛେ ତା ଦେହରେ ସାର ଦେଉଛେ ପାଣି ଦେଉଛେ ଖତ ଦେଉଛେ ସବୁ ଦେଉଛେ ତା ଧ୍ୟାନ ବି ରଖୁଛେ ଛେଳି ଗାଈ ଖାଇଯିବ ବୋଲି ତ ସେଭଳି ପିଲାଙ୍କ ଧ୍ୟାନ ରଖିବା ବି ଜରୁରୀ ନ ରଖିଲେ ଲାଭ କିଛି ହେବନି ତାକୁ ଛେଳି ଗାଈ ଗୋରୁ ଖାଇଯିବି ସବୁ ଆରେ ଆମ ବାଇଆଠୁ ମୁଁ ବୁଝୁଛି ସବୁଦିନ ଏଇଆ ଏଇଆ ହେଉଛି କିଛି ନାହିଁ ଯେ ଟିଉସନ୍ରେ ପଢ଼ା ହେଉଛି କିନ୍ତୁ ଆମେ କାହିଁକି ସ୍କୁଲ୍ ତ ଯାଉଛି ପଢ଼ା ହେବ ନା ପଢ଼ା ହେବାଟା ଜରୁରୀ ଭାବୁଛି ତ ଏବେ ତ ଟିଉସନ୍ ଟାଇମ୍ ହୋଇଗଲାଣି ଆମେ ବାସ୍ ବାଇଆର ମୋର ଏଇଠି ବସିଛୁ ଆଉ 10-15 ମିନିଟ୍ ଅଛି ପୁଣି ଟିଉସନ୍ରେ ଯିବାକୁ ପଡ଼ିବ ବାଇଆ ବି ପଳେଇବ ମୁଁ ବି ଯିବି ଟିଉସନ୍କୁ ସିଧା ମୁଁ ତ ଟିଉସନ୍ରେ ବସିଛି କିନ୍ତୁ ଥଣ୍ଡା ପ୍ରବଳ ପିଲାମାନେ ବି ହେଇ ଆମର ପଢ଼ୁଛନ୍ତି ସବୁ ତାଙ୍କୁ ପାଠ ଆଦାୟ କରାହବ ସେମାନେ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି କେତେ ପାଠ ହେଲା କି ନାହିଁ ଆଉ ଆଲୋକରେ ଆମର କାଲି 250 ଟଙ୍କା ଖର୍ଚ୍ଚ ହେଇଛି ସେ ପୁରା ଦୁଃଖିତ ସେ ପଇସା ମିଳିଲାନି ଆଲୋକ ନା ପଇସା ମିଳିନି ହଜିଗଲା ଜିନିଷ ଯିଏ ପାଇଥିବ ତାର ଅଧିକାର ତା ମନଟା ବହୁତ ଦୁଃଖ ବର୍ଷ ସହିତ ଗଳେଇ ପକେଇଲା ନା ପଇସାଟା ତ ତା ମନଟା ଭାରି ଦୁଃଖ ହେଇଯାଇଛି କ'ଣ କରିବା ସେ ପଇସା କ'ଣ ମିଳିବ ନେଇଥାଉଛି ନେଇ ତପୁ ଆମର 5-6 ଦିନ ପରେ ଆଜି ଆଇଛି ବୁଲାବୁଲି କରି କୁଆଡ଼େ ଯାଇଥିଲା ଆଜି ରାନୁ ଭାଇ ଏମାନେ ତ ପଢ଼ୁଛନ୍ତି ସେମାନେ ସବୁ ତାଙ୍କର ପଢ଼ିକି ଛାଁ ଛାଁ ପଚାରୁଛନ୍ତି ଆଉ ବିକିର ଆଜି ବର୍ଥଡ଼େ ବିକିର ଆଜି ଜନ୍ମଦିନ ନୂଆ ଡ୍ରେସ୍ ହେଇଛି ପ୍ୟାଣ୍ଟ କିନ୍ତୁ ହେଇନି ପ୍ୟାଣ୍ଟ କାହିଁ ଓହ୍ଲେଇ ଦେଇଛୁ କାହିଁ ତ ଅସନା ହେଇଯିବ ବୋଲି ପ୍ୟାଣ୍ଟଟା ଓହ୍ଲେଇ ଦେଇଛି
କିନ୍ତୁ ସାର୍ଟଟା ହିଁ ନୁହେଁ, ଏଇ ଜ୍ୟାକେଟ୍ଟା ବି ସିନା କଭର୍ କରିଦେଇଛୁ, ଆଉ ସାର୍ଟଟା ଦେଖୁନୁ, ସାର୍ଟ ପ୍ୟାଣ୍ଟ ସବୁ ହେଇଛି, ହଁ ସାର୍ଟ ପ୍ୟାଣ୍ଟ ସବୁ ହେଇଛି। ଆଉ କ'ଣ ହବ ଆଜି ଘରେ, କେକ୍ କଟା ହବ, ପିଠା ଯାଉ ହେଇନି କି, ଆଉ ଖାଲି କ୍ଷୀରି ପିଠା ହେଇନି, ରାତିରେ ପୁରୀ ତରକାରୀ ହବ, କେଇ ଜଣ ଖାଇବେ, ଖାଲି ଘର ଲୋକ, ଖଞ୍ଜା କି ଲିଜନର ଆକାଶର ଆଉ ବିହାରୀ ଲୋକ ତାଙ୍କର ତମ ଘର ପାଖ ଲୋକ ସବୁ ଖାଇବେ ଆଉ ଏମାନେ ସବୁ। ଆଚ୍ଛା ତା ଜନ୍ମଦିନ ଆଜି, ତା ଜନ୍ମଦିନର ଶୁଭେଚ୍ଛା ତାକୁ ବହୁତ ବହୁତ ବିକିକି ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ସେ ପଢ଼ୁ, ଦୁଷ୍ଟ ବହୁତ ହେଉଛି ନା, ଆଉ ସମସ୍ତେ ତ ପୁରା ବ୍ୟସ୍ତ ପଢ଼ାପଢ଼ି କରୁଛନ୍ତି। ବାୟା ଅନେଇଛି ଉପରକୁ, ବାୟା ବଡ଼ ଭାଉଜର ତଣ୍ଟି ପଡ଼ିଯାଇଛି, ବାୟା ଭାଉଜର ତଣ୍ଟି ପଡ଼ିଯାଇଛି, ପୁରା ପାଟି ପଡ଼ିଛି, ଟୋଟାଲ ପାଟି ଫିଟୁନି, ଔଷଧ ଖାଇଲେ ଚାରି ପାଞ୍ଚ ପାନେ କମିଯିବ। ପିଲାମାନେ ହସୁଛନ୍ତି, ସେ ଯେମିତି ଡାକୁଛନ୍ତି ସେଥିପାଇଁ ପିଲାମାନେ ହସୁଛନ୍ତି।